ଯଦି ରଚନା ମାଝୀ ପୁଣି ଆଉ ଥରେ ପିକ୍ଚର କରିବେ ସେ ତାଙ୍କ ସାଙ୍ଗରେ ହିଁ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ଆସିକି, ଏତେ ବର୍ଷ ପରେ ମୁଁ ଆସିଲି। ମୁଁ ଆସିଥାଏ ଏଠି ପୁରୀରେ ଯାଏ ମୁଁ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ଭୁବନେଶ୍ୱରରେ ଆସି କାମ କରିବାଟା ବହୁତ ବର୍ଷ ହେଇନି। ବହୁତ ମଣିଷ ଚାଲିଗଲେଣି, ବହୁତ ମଣିଷ ନାହିଁ ଯେଉଁମାନଙ୍କ ସାଙ୍ଗରେ ମୁଁ ଏତେ ବର୍ଷ କାମ କରିଛି, କିନ୍ତୁ ତାହେଲେ ବି ଭଲ ଲାଗୁଛି। ଏଇ ଜାଗାଟା ଭଲ ଲାଗୁଛି କାହିଁକିନା ଏତେ ବର୍ଷ ମୁଁ ଏଠି କାମ କରିଥିଲି। ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ ଚାହୁଁଛନ୍ତି କି ମୁଁ ପୁଣି ଆଉ ଥରେ ପିକ୍ଚର୍କୁ ଫେରିଆସେ, କିନ୍ତୁ ଦେଖାଯାଉ। ମୁଁ କିଛି ଚିନ୍ତା କରିନି ଯାଏ, ଯଦି ବଢ଼ିଆ ଗୋଟେ ସ୍କ୍ରିପ୍ଟ ଆସିବ, ଯଦି ବଢ଼ିଆ କିଛି ଡିରେକ୍ଟର ପ୍ରଡ୍ୟୁସର ଆସିବେ, ତାହେଲେ ମୁଁ ଚିନ୍ତା ଭାବନା କରିବି। ଯାଏ କିଛି ପ୍ଲାନିଂ କରିନି, ମୁଁ କାଲକାଟାରେ ବହୁତ ବିଜି କାମ ପାଇଁକା, ଆଉ ଦେଖାଯାଉ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି ମୋ ଦର୍ଶକମାନଙ୍କୁ ମୋତେ ବହୁତ ଭଲ ପାଆନ୍ତି। ସେମାନଙ୍କ ପାଇଁକା ଯଦି ପୁଣି ଆଉ ଥରେ ଫେରିଆସେ, ବା ସମସ୍ତେ କହୁଛନ୍ତି ବର୍ଷକୁ ଗୋଟିଏ ପିକ୍ଚର ତ ତୁମେ କରିପାର, ଦେଖାଯାଉ କ'ଣ ହୁଏ। ସବୁ ସବୁଆଡ଼ୁ ପରିବର୍ତ୍ତନ ହୋଇଛି, ଡିରେକ୍ଟର ମାନେ ଆଉ ସେମାନେ ନାହାନ୍ତି, ପ୍ରଡ୍ୟୁସର ମାନେ ଆଉ ନାହାନ୍ତି, ସବୁ ଆର୍ଟିଷ୍ଟ ମାନେ ଚାଲିଗଲେଣି। ଯେଉଁ ଆର୍ଟିଷ୍ଟ ଖାଲି ଗୋଟେ ହିରୋ ହିରୋଇନ୍କୁ ନେଇକି ପିକ୍ଚର ହୁଏନି, ସାଇଡ଼୍ରେ ବି ବହୁତ ଆର୍ଟିଷ୍ଟ ଥାଏ ଯେଉଁମାନେ ଗୋଟେ ପିକ୍ଚରକୁ ହେଲ୍ପ କରେ ବଢ଼ିଆ ଚଲାଇବାକୁ, ସେମାନେ ନାହାନ୍ତି। ପିକ୍ଚର ପରିବେଶଟା ଚେଞ୍ଜ ହୋଇଯାଇଛି, ଟିଭି ଆସିଗଲାଣି। ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ଏତେ ଟିଭି ନଥିଲା, ଏବେ ଟିଭି ବହୁତ ଗୋଟେ ସୋସାଇଟିରେ ବଢ଼ିଆ ଗୋଟେ ପୋଜିସନ୍ ନେଇଛନ୍ତି। ତ ଟିଭିର ଏଇ ଏତେ ବଡ଼ ସିରିଏଲ୍ସ, ୱେବ୍ ସିରିଜ୍ କେତେ କ'ଣ ଅଛି ଟିଭିରେ ଚାଲିଛି ନା, ତ ଫିଲ୍ମ ଫିଲ୍ମ ପାଇଁକା ହେଇପାରେ ଦର୍ଶକମାନଙ୍କୁ ଇଣ୍ଟରେଷ୍ଟ କମିଯାଉଛି, କିନ୍ତୁ ଭଲ ପିକ୍ଚର ହେଲେ ମୋତେ ଲାଗୁଛି ଦର୍ଶକ ନିଶ୍ଚିତ ଦେଖିବେ। ଭଲ ପିକ୍ଚର ହେବା ବହୁତ ଦରକାର, ବଜେଟ୍ ମୁଣ୍ଡରେ ରଖିକି ପିକ୍ଚର ହେବା ବହୁତ ଦରକାର, କାହିଁକି ଇଣ୍ଡଷ୍ଟ୍ରି ଆମର ରିଜିନାଲ ଇଣ୍ଡଷ୍ଟ୍ରି, ଆମର ଛୋଟିଆ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ବଡ଼ ବଜେଟ୍ ବନେଇକି ପିକ୍ଚର କଲେ କେବି ସେ ରିଟର୍ନ ଦେବନି। ଛୋଟିଆ ବଜେଟ୍ରେ ପିକ୍ଚର କରିକି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ବଢ଼ିଆ ଷ୍ଟୋରି ଦେଲା ପରେ କାହିଁକି ଚଳିବ, ନିଶ୍ଚୟ ଚଳିବ। ସେ ଚାହୁଁ ବସିଛନ୍ତି କେବେ ସେଇ ଯୋଡ଼ି ପୁଣି ଆସ।